ବ୍ଲାକମେଲିଂ ହୋଇଛନ୍ତି କି ନବୀନ? ଦିଲ୍ଲୀରୁ ବାରମ୍ବାର ଆସୁଛି କଲ୍, ଆଉ ଧମକ ଦେଉଛନ୍ତି ଅମିତ ଶାହା। ବିଜେପି ସରକାର ଥିବା ଯାଏ ମୁହଁ ଖୋଲି ପାରିବେନି ନବୀନ। କିଛି ଏପଟ ସେପଟ ହେଲେ ପଛରେ ପଡ଼ିଯିବ ଇଡି ଆଉ ସିବିଆଇ। ଦିଲ୍ଲୀରେ ଲୁଚିଲେ ନବୀନ ପଟ୍ଟନାୟକ। ଏପଟେ ବିଧାନସଭାର ଆରମ୍ଭ ହେବା ମାତ୍ରେ ଦିଲ୍ଲୀ ଗସ୍ତ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଅମିତ ଶାହାଙ୍କ କଲ୍ ପରେ ଭୟରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ଦିଲ୍ଲୀରେ। ବିଧାନସଭାରୁ ଜାଣିଶୁଣି ଦୂରେଇ ଯିବା ପାଇଁ ସେ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର କାରଣ କ'ଣ ଆମେ ଆପଣଙ୍କୁ ଜଣାଉଛୁ। ଜଣାଇ ଦେବାକୁ ଚାହୁଁ ଯେ ନବୀନ ବିରୋଧୀ ଦଳର ନେତା ହୋଇ ମଧ୍ୟ ବିଜେପି ସରକାରକୁ ସବୁବେଳେ ସମର୍ଥନ ଦେଉଛି। ଏହାର କାରଣ ହେଲା ନବୀନଙ୍କ ଚୁଟି ଧରିଛନ୍ତି ଅମିତ ଶାହା, ଆଉ ଏସବୁର ସୂତ୍ରଧର ହେଉଛନ୍ତି ପାଣ୍ଡିଆନ। ପ୍ରତିଟି ବିଲ୍ରେ ବିଜେପିକୁ ସମର୍ଥନ ଦେଉଥିବା ବିଜେଡ଼ି ଦଳ ଏବେ ବଡ଼ ଜଟିଳ ପରିସ୍ଥିତିରେ ରହିଛି। କଣ୍ଟା ଗିଳି ପାରୁଛି ନା କାଢ଼ି ପାରୁଛି। ଶାସନ ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ନେଇ ଅମିତ ଶାହାଙ୍କ ପାଖରେ ଦସ୍ତାବିଜ ରହିଛି। କିଛି ଏପଟ ସେପଟ ହେଲେ ନବୀନ ଓ ପାଣ୍ଡିଆନ ଉଭୟ ପଶିବେ ଝାରପଡ଼ା ଜେଲରେ। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରମୁଖ କାରଣ ହେଉଛି କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ କାଳେ ବିଜେଡ଼ି ସପୋର୍ଟ କରିବ ଏବଂ ସଙ୍କଟରେ ପଡ଼ିଯିବ ବିଜେପି ସରକାର। ସେଥିଲାଗି ଅମିତ ଶାହା ଡାକିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏହାର ଆଉ ଏକ କାରଣ ହେଲା, ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ ତାହେଲେ ବିଜେଡ଼ି ସରକାର ସମୟରେ ଚାଲିଥିବା ସମସ୍ତ ଦୁର୍ନୀତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ ଏବଂ ବିଜେଡ଼ିର ମୁଖା ଖୋଲିଯିବା ଭୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଲୁଚିଲେ ଦିଲ୍ଲୀରେ। ତେବେ ବିଜେପି ବିଜେଡ଼ିର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏବେ ହାଟରେ ପଡ଼ି ଦାଣ୍ଡରେ ଖେଳୁଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଆଣିଥିବା ଅନାସ୍ଥାକୁ ବିଜେଡ଼ି ସପୋର୍ଟ କରିବ ନାହିଁ ବୋଲି ଭକ୍ତ ପୂର୍ବରୁ ଜାଣିଥିଲେ। ବିଜେଡ଼ିର ପରକୀୟା ପ୍ରୀତିର ପର୍ଦ୍ଦାଫାଶ କରିବା ପାଇଁ ଏହିସବୁ ରଣନୀତି ଆପଣେଇଥିଲେ ଭକ୍ତ। ପର୍ଦ୍ଦାଫାଶ ତ ବହୁତ ଥର ହୋଇଛି, ହେଲେ ଅନାସ୍ଥା ପ୍ରସଙ୍ଗରେ ବିଜେଡ଼ିର ସମଦୂରତା ନୀତି ବିଜେଡ଼ି ଏକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡ଼ି ନାଁକୁ ବିରୋଧୀ ଦଳ, ହେଲେ ଅସଲରେ ସେ ବିଜେପି ସହିତ ହିଁ ରହିଛି। ଗୁପ୍ତ ଭାବରେ ସରକାରଙ୍କର ପ୍ରତିଟି ନୀତିରେ ସେ ନିଜର ସମର୍ଥନ ଜଣାଇଛି। ତେବେ କଂଗ୍ରେସ ଏବେ କେବଳ ବିଜେପି ବିରୁଦ୍ଧରେ ନୁହଁ, ବିଜେଡ଼ି ବିରୁଦ୍ଧରେ ମଧ୍ୟ ରଣନୀତି ଆରମ୍ଭ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ୱାନ୍ ଭିଜନ।